ଅଗୁଣ ଅମାନ ମାତୃପିତୃହୀନ ଯୋଗୀ ଅମଙ୍ଗଳ ବେଶ ସଂଶୟ ବିହୀନ ଚିର ଉଦାସୀନ ହୋଇବ ତାର ପ୍ରାଣେଶ। କେହେନ୍ସି ବି ଝିଅର୍ ଲାଗି ଇସବୁ ଗୁଣ ଥିବାର ଗୋଟେ ବରପିଲା ଯଦି ମିଲ୍ବା ବୋଲିକରି କେହେନ୍ସି ବି ବାପା ମାଆକେ କୁହାଯିବା ବେଲେ ତାଙ୍କର ନିହାତି ଭାବେ ଚିନ୍ତା ବଢ଼୍ବା। କାରଣ ମଣିଷର ଲାଗି ହୁଏତ ଯେନ୍ ସବୁ ଖରାପ ହେଇଥାଇପାରେ ଯାହାଙ୍କର ପାଖେ ଇସବୁ ଗୁଣ ଭଲ୍ ହେଇଯାଏସି, ଇସବୁ କିଛି ଭଲ୍ ହେଇଯାଏସି, ସେ ହେଉଛନ୍ ଏସୀୟ ମହାଦେଶନେ ବହୁତଟେ ଧର୍ମ ଦର୍ଶନ ଆର୍ ଉପାସନା ପରମ୍ପରାର ଶିଖର ପୁରୁଷ ଦେବାଧିଦେବ ମହାଦେବ। ତାଙ୍କର ଲାଗି ଯେତେବେଳେ କନିଆ ଖୁଜା ଶୋଭାଯାତ୍ରା ବାହାରିଛେ, ସପ୍ତଋଷି ପଣ୍ଡିତ ମଣ୍ଡଳୀ ବାହାରିଛନ୍, ସେମାନେ କେନ୍ଠାନ୍କେ ପହଞ୍ଚିଛନ୍, ପତରବେଣୀ ପରମ୍ପରା କାଣା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। वंदे पुण्यकरं प्रपुन्नानिकरेश्वर जगवासं शिवं सत्यं सत्यमयं त्रिसत्याविभवं सत्याप्रियं सत्यदं विष्णुर्ब्रह्मानुत स्वकर्योपान्तकुतिं शङ्करं। उभु देवतामानंकर अनुरोध क्रमे शिव विवाह हेबा पई राजी हेइसंती एवं सभी अछु आपनकर अलीअल कन्या पार्वती सहित शिवंक विवाह देवा पई एही उद्देश्य आमे आसीअछु। ମହାଦେବଙ୍କର ଲାଗି କନିଆ ଖୁଜି ବାହାରିଛନ୍, ଶୋଭାଯାତ୍ରାନେ ବରପିତାଙ୍କର ସାଙ୍ଗେ ଅଛନ୍ ସପ୍ତଋଷି ପଣ୍ଡିତ ମଣ୍ଡଳୀ। ପାର୍ବତୀଙ୍କର ଘରେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ପହଞ୍ଚିକରି ମହାଦେବଙ୍କର ଗୁଣଗାନ କରିଥିଲେ। ସିଆଡ଼େ ଯେ ତାଙ୍କର ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ଝିଅ ପାର୍ବତୀଙ୍କୁ ମହାଦେବଙ୍କର ସାଙ୍ଗେ ବିହା କରବାର୍ ଲାଗି ପ୍ରସ୍ତାବ ବି ଦିଆଯାଇଥିଲା। ସେ ବରପିତା କନ୍ୟା ପିତାଙ୍କୁ ବିହା ଲାଗି ରାଜି କରବାର୍ ସାଙ୍ଗେ ସ୍ୱର୍ଗୀ ପତର ଦେଇକରି ବିହା ଠିକ୍ ହେଇଥିଲା। ଶିବଙ୍କର ବମ୍ରାଟ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣରେ ଆସିଥିଲୁ ଏବଂ କନ୍ୟା ପିତା ଘରେ ପ୍ରବେଶ କଲୁ। ଉଭୟ ପକ୍ଷଙ୍କ ଯୁକ୍ତିତର୍କ ହେଲା ପରେ ଉଭୟ ପକ୍ଷ ରାଜିନାମା ହେଲେ, ସେ କନ୍ୟାଦାନ ଦେବାର୍ ଲାଗି ରାଜି ହେଲେ, ଆମେ ଗ୍ରହଣ କରବାର୍ ଲାଗି ରାଜି ହେଲୁ ଏବଂ ସ୍ୱର୍ଗୀ ପତ୍ର ଦେଇକି ନିର୍ବନ୍ଧକୁ ସ୍ଥିର ରଖିକରି ଯାଉଛୁ। ମହାଦେବ ତାଙ୍କର ନିଜର ଚଏସ୍ରୁ ଲକ୍ଷ ସହସ୍ର ବର୍ଷରୁ ପାର୍ବତୀ ନିଜେ ଶିବଙ୍କୁ ପାଇବାର୍ ଲାଗି ହିଁ ତପସ୍ୟା କରିଥିଲେ। ସେ ତାମାନେ ଇଭିନ୍ ବେଲପତ୍ର ଗୋଟେ ବି ପାଟିରେ ପକେଇନେ ଏବଂ ଇନେ 30 ବର୍ଷ 35 ବର୍ଷ ନାହିଁ, ଅସଂଖ୍ୟ ବର୍ଷ ଧରି ସେ ତପସ୍ୟା କରିଥିଲେ। ସେ ତପସ୍ୟାର ଫଳାଫଳ ଆମେ ମାନବ ତାକୁ ତ ନାହିଁ, ଆମେ ମାନବ ସହିତ ମିଶେଇକିରି କର୍ମଟା କରୁଛୁଁ, କିନ୍ତୁ ଉଭୟ ଉଭୟଙ୍କର ରାଜିନାମା ହେଇଥିଲା। ଉଭୟ ଉଭୟଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରି ସେମାନେ ନିଜେ ରାଜି ହେଇଥିଲେ। ଆମଙ୍କର ତାଙ୍କର ଘଟସୂତ୍ରକୁ ଆମେ ଆଣିକି ସ୍ଥାପିତ କରିକିରି ସଂସାର ରୀତି ସାଙ୍ଗେ ମିଶେଇକିରି କରୁଛୁ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ଆମର ପତ୍ରପେଣ୍ଡି ଶୋଭାଯାତ୍ରା ଆରମ୍ଭ ହେଲା। ବାଲିଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଆମେ ବାହାରିଲୁ। ବାହାରିକରି ସମ୍ବଲପୁର ବୁଢ଼ାରଜା ଜଗନ୍ନାଥ କଲେଜ ନିବାସୀ ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କର ଘରେ ଆମେ ପହଞ୍ଚିଲୁ। ପହଞ୍ଚିଲା ବେଳେ ସେ ଆମକୁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ସେ ଜାଗାରେ ଆମର ନାଗେନ୍ଦ୍ର ହରା ତ୍ରିଲୋଚନା ପାଠ ହେଲା। ତାପରେ ମହାଦେବଙ୍କର ଧ୍ୟାନ ହେଲା। ଧ୍ୟାନ ହେଲା ପରେ ସେମାନେ ଆମକୁ ପଚାରିଲେ, ଆପଣମାନେ ଏତେ ରାତିରେ ବଜା ଗଜା ଲାଇଟ୍ ଫେଟ୍ ଧରିକି ଆମର ଘରକୁ କାହିଁକି ଲାଗି ଆସିଲେ? ଯେତେବେଳେ ପଚାରିଲେ ଆମେ କହିଲୁ ଯେ ବାବୁ, ଆମେ ସମ୍ବଲପୁର ଟାଉନ ଯାକର ଖୋଜି ଖୋଜିକରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ବୁଢ଼ାରଜା ଜଗନ୍ନାଥ କଲେଜ ନିବାସୀ ତ ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି। ଆମେ ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କ ଝିଅକୁ ବହୁ କରବାର୍ ଲାଗି ଆସିଛୁଁ। ତାହେଲେ ସେମାନେ ଆମର ପିଲାର ଗୁଣଗ୍ରାମ ପଚାରିଲେ, ଆମେ ସେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ତାପରେ ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିଲୁ। ତାଙ୍କର ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲା ପରେ ସେ ଶାଳପତ୍ର ଯେଉଁ ବାସ୍ତରଟା ଥିଲା, ସେ ଶାଳପତ୍ର ବାସ୍ତରଟା ଆମର ବାବା ବାଲିଙ୍କେଶ୍ୱର ବାବାଙ୍କର ପିତା ରାମଚରଣ ମିଶ୍ର ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କୁ ସେ ଶାଳପତ୍ରଟା ସମର୍ପଣ କଲେ। ସମର୍ପଣ କଲା ପରେ ଆମର ପତ୍ରପେଣି ଯାତ୍ରାଟା ସମାପନ ହେଲା। ସିଆଡ଼େ ଯେ ବିହାଘର ଠିକ୍ ହେବାର ଉତାରୁ ବନେ ଖୁସ୍ ଦେବୀ ପାର୍ବତୀଙ୍କର ମା ବାପା। ମନ ଭିତରେ କେତେ ଉଷ୍ନା କି ଆଗ୍କେ ବିହାଘର, ହେଥିର୍ଲାଗି ଯେତେ ବି କାମ ଅଛେ ସେ ସବୁ ଜଲ୍ଦି ସାରବାର୍କେ ପଡ଼୍ବା। ବିହାଘରେ ବନ୍ଧୁବାନ୍ଧବ ସାଂସର୍ସା ପାଖର ପଡ଼ିଶା ସମକୁ ଡକା ଯାଏସି। ସେନ୍ତା ଇ ବିହାଘରେ ବି ଚାଲିଛେ ଡକା ହକା। ଆସୁଛେ ଶୀତଳ ଷଷ୍ଠୀ ଯାତ୍ରା, ଲାଗୁଛେ ଗହ ଗହ। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ସରିଛେ ପତର୍ପେଣି। ସବୁ ତ ଠିକ୍ ଠାକ୍ ହେଲା ଆଉ, ଆମେ ସବୁ ବହୁତ ଖୁସି ଆଜି ବାହାଘର। ପାର୍ବତୀଙ୍କୁ ଯେ ହିସାବରେ ପାଇଛୁ ବହୁତ ଖୁସି ଲାଗୁଛି ଆଉ। କାଣା କାଣା କରିଛନ୍ ପଟାବାର ଲାଗି? ସବୁ ହେଇଛି, ସବୁ ଆମର କୁଣିଆମାନେ ବି ଆସିଗଲେନି ଆଉ କିଣା ବିକା ବି ସବୁ ପ୍ରାୟ ସରିଯାଇଛି।
सब अलंकार भी तैयारी सुना रूपा अलंकार सब शिवंकर मुकुट आ रूपार मुकुट हार कठौ त्रिशूल बेलपत्र पाछटी आलु आ सब गोड़ धोईकी सब फूल चंदन देकर पाछटी अणा है खुशी लगुच हाँ से बहुत बर्ष स्वप्न था आटा एक सफल सप्त ऋषि गण तर महादेव लगी कन्या खोजी बाहरी कन्या खोजी बाहरी करी से खोजा खोजी कर आसिक आमर घरे पहुँचले आम महादेव विषय सब पचारू जे आम झी तो बाहदमु आम तो बर विषय सब जानवार कथा से आमको बर विषय डिटेल सब कहीदेले डिटेल कहलापर आम हृदबोध है आम कहल हाँ ठीक अच्छे आमर कन्या आम कन्यादान करमु बागर करमु सुलक्षणी स्वामी वल्लभी ए सती एहा गुणे कुल तुम्भ लभिव सुख्याति त्रिलोके पूजिता हेब कुमारी तुम्भर तार सेविले सकल दुख हेब दूर। सप्तऋषि पंडित मंडली सर्वगुणा संपन्ना देवी पार्वती को महादेव लगी ठीक करिछन स्वर्गी पतर देकर महादेव आर देवी पार्वती बिहा ठीक हो यहादे सभे टागिछन से शुभ समिया के से शुभ लगन के जितेबेला महादेव देवी पार्वती हाथ धरबी जुहार।